ଏମାଲେ ଆମ ସାମ୍ନାରେ ଥିଲେ ପ୍ରଥମେ ମୁଁ ତା କଲର ଧରିଥାନ୍ତି ପ୍ରଥମ ହଁ କାରଣ ଆମ ନେଇ ସେ ମଣିଷ ତା ନେଇ ଆମେ ମଣିଷ ନୁହେଁ କାହିଁକି ନା ଘର ଦେଇକି ଘର ସେ ନେଇଯାଇଛି ଏ ଧାଇପୁର ପଞ୍ଚାୟତରେ କାହାର ହଉଛି ଇନ୍ଦିରାବାସ ଆସୁଛି କାହାର ଇନ୍ଦିରାବାସ ଆସୁନି ପ୍ରକୃତରେ ହଉଛି ଯାହାର କୋଠା ଥିବ ଦୁଇ ମହଲା ତିନି ମହଲା ସେମାନଙ୍କୁ ହିଁ ଇନ୍ଦିରା ଆବାସଟା ଆସୁଛି ପ୍ରକୃତରେ ଯାହାକୁ ମିଳିବା କଥା ତାକୁ ହିଁ ମିଳୁନି ଆଜ୍ଞା ମାନେ ଯାହାକୁ ଗରିବ ଶ୍ରେଣୀ ଲୋକମାନେ ବହୁତ ହଇରାଣ ହଉଛନ୍ତି ଦେଖୁଛି ବି ପଞ୍ଚାୟତ ଧାଇପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି ଯାହାର କୋଠା ତାଙ୍କୁ ହିଁ ମିଳୁଛି ଯୋଉମାନେ ହଇରାଣ ଭବିଷ୍ୟତରେ ଯୋଉମାନେ ବର୍ତ୍ତମାନ ହଇରାଣ ହଉଛନ୍ତି ତାଙ୍କୁ ହିଁ ମିଳୁନି ଦଳୀୟ ଆଧାର ରହୁଛି ଆଜ୍ଞା ଦଳୀୟ ଆଧାର ରହୁଛି ଆଜ୍ଞା ଯୋଉମାନେ ବିଜେଡି କର୍ମୀ ନେତା ସେମାନଙ୍କୁ ମିଳୁଛି ଅନ୍ୟମାନଙ୍କୁ ମିଳୁନି ଦଳୀୟ ଆଧାରରେ ହଉଛି ଦଳୀୟ ଆଧାରରେ ହଉଛି ଆଜ୍ଞା ନମସ୍କାର ଆମର ଏମଏଲଏ ଯୋଉଟା କହୁଛନ୍ତି ସେଇଟା ଆମେ ଦୁଃଖ ଯେତିକି ପ୍ରକାଶ କରୁଛୁ ତାର କିଛି ମାନେ କଥା ନା ସେ ଏଭଳି ଲୋକ ଏମଏଲଏ ଆମ ସାମ୍ନାରେ ଥିଲେ ପ୍ରଥମେ ମୁଁ ତା କଲର ଧରିଥାନ୍ତି ପ୍ରଥମ ହଁ କାରଣ ଆମ ନେଇ ସେ ମଣିଷ ତା ନେଇ ଆମେ ମଣିଷ ନୁହେଁ କାହିଁକି ନା ଘର ଦେଇକି ଘର ସେ ନେଇଯାଇଛି ତାପରେ ଗୋଟେ ମାଉସୀଟାରେ ତାର ଘର ନାହିଁ ପୁଅ ନାହିଁ ସ୍ୱାମୀ ନାହିଁ ତାକୁ ଘର ଦେଇନେ ତା ଚାଞ୍ଚାକୁ ଦେଲା ସେ ଘର କରି ନେଲା ତେଣୁ ତାକୁ ଆମେ କଣ ସମ୍ମାନ ଦେବୁ ସେ ତ ଆମ ଭଳି ପାଞ୍ଚ ବର୍ଷ ପରେ ଆମ ଭଳି ସାଧାରଣ ନାଗରିକ ତେଣୁ ସିଏ ଆମ ଭଳି ମଣିଷ ହିଁ ମଣିଷ ତେଣୁ ସିଏ ପ୍ରଥମେ ଜାଣିବା ଦରକାର ସିଏ ତା ପାଖରେ ବର୍ତ୍ତମାନ ପାୱାର ଅଛି ପଇସା ପକେଇକି ରାତି ରାତି ଲୋକଙ୍କଠୁ ଭୋଟ କିଣି ନେବ ମଣିଷ ଯଦି ବର୍ତ୍ତମାନ ସଚେତନ ନ ହେବେ ଆଗାମୀରେ ସେ ନିଜେ ତା ଗୋଡ ତଳେ ଚାକର ହବା ପାଇଁ ପ୍ରସ୍ତୁତ ହେବେ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଇଏ ହଉଛି ଆପଣଙ୍କ ପୁରସ୍କାର ଇଏ ଭୋଟର ଆପଣଙ୍କୁ ପୁରସ୍କାର ଦଉଛନ୍ତି ଆପଣ ସାମ୍ନାକୁ ଆସିଲେ ଆପଣଙ୍କର କଣ କରିବେ ସେ ଭଉଣୀ ଜଣକ କହିଲେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।